ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ମୁଁ ଦୁଇଟି ଏକ୍ଜାମ୍କୁ କ୍ୱାଲିଫାଏ କରିଛି। ପ୍ରଥମତଃ ହେଉଛି ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସର, ଯେଉଁଥିରେ ମୋର ର୍ୟାଙ୍କ 20 ରହିଛି ଏବଂ ଅନ୍ୟଟି ହେଉଛି ଓଡ଼ିଶା ଫରେଷ୍ଟ ସର୍ଭିସ୍ ଏକ୍ଜାମ୍, ଯେଉଁଥିରେ ମୋର ର୍ୟାଙ୍କ 26 ଅଛି। ତ ଏହିସବୁ ସଫଳତାର ଶ୍ରେୟ ମୁଁ ମୋର ଭଗବାନ ଏବଂ ବାପା ଓ ମାଆଙ୍କୁ ଜଣାଉଛି। ତା ତିନି ଭଉଣୀ ଅଛନ୍ତି, ଜୟଶ୍ରୀ, ଦେବୀଦତ୍ତା ଏବଂ ଶୁଭଶ୍ରୀ। ସେମାନେ ମୋତେ ବହୁତ ପ୍ରେରିତ କରିଛନ୍ତି ଏହି ପରୀକ୍ଷା ଦେବା ପାଇଁ ଏବଂ ଏକ୍ଜାମ୍ ସବୁବେଳେ ମୋତେ ପ୍ରେରଣା ଉତ୍ସ ହେଇକି ରହିଛନ୍ତି। ଶିକ୍ଷକମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ହୁଏତ ମୁଁ ତାଙ୍କର ଅବଦାନ ମୁଁ କେବେ ବି ଭୁଲି ପାରିବିନି। ତା ସହିତ ଯେଉଁ ମୋର ଜୀବନର ବିଫଳତା ଏବଂ ସଫଳତାର ମୂକସାକ୍ଷୀ ମୋର ସାଙ୍ଗମାନେ, ଯେତେବେଳେ ବି ମୁଁ ଫେଲିଓର ହେଇଛି, ବିଫଳ ହେଇଛି, ସେତେବେଳେ ମୋ ସାଙ୍ଗରେ ଠିଆ ହେଇଛନ୍ତି ଏବଂ କେମିତି ଆଗକୁ ବଢ଼ି ଚାଲିବି ସେମାନେ ବହୁତ ପ୍ରେରଣା ଉତ୍ସ ଦେଇଛନ୍ତି। ଏ ସଂଘର୍ଷର କଥା ତାହେଲେ ଜୀବନରେ ବହୁତ କିଛି ବିଫଳ ଦେଖିଛି। ହୁଏତ ମୁଁ ପିଲାଦିନେ ଯେହେତୁ ଭଲ ପଢ଼ୁଥିଲି, ଭାବିଥିଲି କି ବହୁତ ଏକ୍ଜାମ୍ ମୁଁ ଭଲସେ କ୍ୱାଲିଫାଏ କରିପାରିବି। କିନ୍ତୁ ଧୀରେ ଧୀରେ ତ ଆମେ ବଡ଼ ହେଉଛୁ, ସେତେବେଳେ କିଛି ନା କିଛି ଡିଷ୍ଟ୍ରାକ୍ସନ୍ ଆସିଯାଉଛି। ଆଉ ସେହି ସମୟରେ ଯେଉଁ ବାପା ମାଆଙ୍କ ସତ୍କର୍ମଟା ଆସେ କି ନାହିଁ ବାବା, ତୁମେ ଏଇ କାମ ହିଁ ଆମର ଲକ୍ଷ୍ୟକୁ କେମିତି ଆମେ ଆଚିଭ୍ କରିବା, ସେଇଟା ବହୁତ ସାରା ମୋଟିଭେଟ୍ କରେ। ଆଉ ମୁଁ ଭାବେ କି ଯେଉଁ ସାଙ୍ଗମାନେ ମୋର ଅଛନ୍ତି, ସେମାନେ ଯେତେବେଳେ ସଫଳ ହେଉଛନ୍ତି, ତାଙ୍କୁ ଦେଖିକି ବି ମୁଁ ଭାବେ ନାହିଁ, ମୋତେ ବି ଦିନେ ନା ଦିନେ ସଫଳ ହେବାକୁ ପଡ଼ିବ। ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ହିସାବରେ ଯାହା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଥିବ, ତାକୁ ମୁଁ ଠିକ୍ ଭାବରେ ପରିଚାଳନା କରିବି। ତା ସହିତ ମୋତେ ଲାଗେ କି ଯେଉଁମାନେ ବି ଏଇସବୁ ଜିନିଷ କରୁଛନ୍ତି, ହୁଏତ କିଛି ନା କିଛି ତାଙ୍କର ଇନକମ୍ ସୋର୍ସ ବୋଲି ଭାବିକି କରୁଛନ୍ତି। ତ ମୁଁ ଦେଖିବି ତାଙ୍କର ଅଲ୍ଟରନେଟ୍ ସୋର୍ସ ଅଫ୍ ଇନକମ୍ କ'ଣ ହେଇପାରିବ, ଯାହାଦ୍ୱାରା ତାଙ୍କର ସୋର୍ସ ଅଫ୍ ଇନକମ୍ ବି ହେଇପାରିବ, ତା ସହିତ ମୋର ନେଚର୍ ବି ପ୍ରୋଟେକ୍ସନ୍ ହେଇପାରିବ। ତା ସହିତ ଆମେ ଦେଖିବୁ ଜଙ୍ଗଲର ଯେଉଁମାନେ ରହୁଛନ୍ତି, ବନବାସୀମାନେ, ଟ୍ରାଇବାଲ୍ ଏରିଆ, ଟ୍ରାଇବାଲ୍ ପିପୁଲ୍, ସେମାନେ ହିଁ ଜଙ୍ଗଲକୁ, ଜଙ୍ଗଲର ସୋର୍ସ ଅଫ୍ ଇନକମ୍ ତାଙ୍କର ଅଛି ଏବଂ ସେଇମାନେ ହିଁ ଜଙ୍ଗଲକୁ ପ୍ରୋଟେକ୍ଟ କରିବେ। ତ ଯଦି ମୁଁ ମୋର ଯେଉଁ ଜଙ୍ଗଲବାସୀମାନେ ଅଛନ୍ତି, ବନବାସୀ ଭାଇ ଓ ଭଉଣୀମାନେ, ତାଙ୍କ ସହିତ ସୁସମ୍ପର୍କ ରଖିପାରିବି, ତାଙ୍କର ପିଲାମାନଙ୍କର ଏଜୁକେସନ୍ ସେକ୍ଟର ହେଉ, ତାଙ୍କର ଲାଇଭଲିହୁଡ଼ ଅପରଚ୍ୟୁନିଟି ବଢ଼େଇବି, ସେମାନଙ୍କ ସହିତ ଭଲ ସମ୍ପର୍କ ହେଇଯିବା ପରେ ସେମାନେ ଏବଂ ମୁଁ ମିଶିକି ଆମେ ଜଙ୍ଗଲକୁ ରକ୍ଷା କରିବୁ।